ଦେଖନ୍ତୁ ଗୋଟେ ଦୁଇଟି ପେନ୍ କିଲର ଟେବଲେଟ୍ ଥରେ ଅଧେ ଖାଇଲେ ଚଳିବ, କିନ୍ତୁ ଯଦି ଆପଣ ପେନ୍ କିଲର ଟେବଲେଟ୍ ନିୟମିତ ଭାବେ ବ୍ୟବହାର କରନ୍ତି ବର୍ଷ ବର୍ଷ ଧରି, ତାହେଲେ ସେ ଆପଣଙ୍କର କିଡ଼ନୀକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇ ପାରେ। କାହିଁକିନା ଗୋଟେ ଥର ଆପଣ ପେନ୍ କିଲର ଟେବଲେଟ୍ ଖାଇଲେ ଆପଣ ଦେହ ଭଲ ଲାଗିଲା, ଆପଣ ତାପରେ କ'ଣ କଲେ, ଆପଣ ପ୍ରତିଦିନ ସନ୍ଧ୍ୟା ହେଲେ ଗଲେ ଦୋକାନରୁ ଯାଇକି ଗୋଟେ ଟେବଲେଟ୍ ଆଣି ଖାଇଦେଲେ, କାହିଁକିନା ଏଇଟା ଗୋଟେ ଅଭ୍ୟାସରେ ପରିଣତ ହୋଇଯାଏ। ତାଦ୍ୱାରା ଆପଣଙ୍କର ନ ଜାଣିପାରନ୍ତି ଯେ ଆପଣ ଅଜାଣତରେ ଧୀରେ ଧୀରେ ଆପଣଙ୍କର ପେନ୍ କିଲର ଟେବଲେଟ୍ କିଡ଼ନୀକୁ ନଷ୍ଟ କରିବାରେ ଲାଗିପଡ଼େ। ଅଳ୍ପ ପଇସାରେ ଆମେ ପେନ୍ କିଲର କିଣୁ ସେ କିନ୍ତୁ ଆମ ଦେହ ପାଇଁ ନିଶ୍ଚୟ ଦେହ ପାଇଁ ଖରାପ, କାହିଁକିନା ପେନ୍ କିଲର ଟେବଲେଟ୍ଟା ଖାଇବା ମାନେ ଆପଣ ଜାଣନ୍ତୁ ସେଇଟା ଆପଣଙ୍କ କିଡ଼ନୀକୁ ନଷ୍ଟ କରିବା ନିହାତି ନଷ୍ଟ କରିବ, ଆଉ ସେଇଟା ଆପଣଙ୍କର ଭବିଷ୍ୟତରେ ଆପଣ କିଡ଼ନୀ ସହିତ ସେଇଟା ହାର୍ଟକୁ ମଧ୍ୟ ପ୍ରୋବ୍ଲେମ୍ କରିବ, ଆପଣଙ୍କ ଅନ୍ୟ ଅର୍ଗାନକୁ ମଧ୍ୟ ଖରାପ କରିବ। ଖାଲି ପେନ୍ କିଲର ଟେବଲେଟ୍ ଖାଲି କିଡ଼ନୀ ନୁହଁ, ହାର୍ଟକୁ ମଧ୍ୟ ଖରାପ କରିବ ଏବଂ ଅନ୍ୟ ଅର୍ଗାନ ମଧ୍ୟ ଖରାପ କରିବ, ତେଣୁ ଆପଣ ପେନ୍ କିଲର ଟେବଲେଟ୍ ବିନା ଡାକ୍ତରଙ୍କ ପରାମର୍ଶରେ ପେନ୍ କିଲର ଟେବଲେଟ୍ ଖାଆନ୍ତୁନି। ଯଦି ଖାଉଛନ୍ତି ଗୋଟେ ଦୁଇ ଦିନ ଖାଆନ୍ତୁ, ବେଶୀ ଦିନ ଖାଆନ୍ତୁନି, ଆଉ ସେଇଟା ଗୋଟେ ନିୟମିତ ବ୍ୟବହାର କରନ୍ତୁନି, ଯେମିତି ଆପଣ ଗୋଟେ ଭାବନ୍ତୁନି ଏଇଟା ଗୋଟେ ଗୋଟେ ଚୂଡ଼ାମୁଡ଼ି ଭଳିଆ, ଆପଣ ତାକୁ ରେଗୁଲାର ଖାଇବା ଉଚିତ ନୁହେଁ। ମାଦକ ଦ୍ରବ୍ୟ କଥା କହିବେ, ଏବେ ଯୁବପିଢ଼ିମାନେ ଧୂମ୍ରପାନ ଆଉ ମଦ୍ୟପାନ ପ୍ରଚୁର ମାତ୍ରାରେ କରୁଛନ୍ତି, ସିଧାସଳଖ କିଡ଼ନୀ ଆଉ ଲିଭର ଉପରେ ତା'ର କେମିତି ସାର୍ ପ୍ରଭାବ ପଡ଼ୁଛି? ଦେଖନ୍ତୁ କିଡ଼ନୀ ଉପରେ ତ ନିହାତି ଧୂମ୍ରପାନର ଡାଇରେକ୍ଟ ଏଫେକ୍ଟ ଅଛି। ଏଇଟା ଷ୍ଟଡ଼ି କରାଯାଇଛି ଯେ ଯିଏ ଯେଉଁମାନେ ଅତ୍ୟଧିକ ଧୂମ୍ରପାନ କରୁଛନ୍ତି ତାଙ୍କର କିଡ଼ନୀ ଦୁଇଟି ବିପଦରେ ପଡ଼ୁଛି, କିଡ଼ନୀ ଖରାପ ହେଉଛି, ବେସିକାଲି ତାଙ୍କର ବ୍ଲଡ଼ ପ୍ରେସର ବଢ଼ୁଛି ଆଉ କିଡ଼ନୀ ଖରାପ ହେଉଛି। ଆଉ ତା ସହିତ ଆପଣ ଯେଉଁ କହିଥିଲେ ନିଶାଦ୍ରବ୍ୟ ଆଲକୋହଲ, ଆଲକୋହଲ ଆପଣ ଖାଇଲା ମାନେ ନେଲା ମାନେ ନିୟମିତ ଭାବେ ସେଇଟା ଆପଣ ଲିଭର ଖରାପ କରୁଛି, ଲିଭର ଖରାପ କଲା ମାନେ ଲିଭର ଖରାପ ଦ୍ୱାରା ଆଉ ଥରେ କିଡ଼ନୀକୁ ମଧ୍ୟ ସେଇଟା ଏଫେକ୍ଟ କରୁଛି, କିଡ଼ନୀ ମଧ୍ୟ ଖରାପ ହେବାର ସମ୍ଭାବନା ଅଛି। ତେଣୁ ଯୁବପିଢ଼ିମାନେ ନିଶାଦ୍ରବ୍ୟରୁ ଦୂରରେ ରହିବା ନିହାତି ଆବଶ୍ୟକ। ଫାଷ୍ଟଫୁଡ଼ କଥା ଯଦି କହିବା ସାର୍, ଯେଉଁ ପ୍ୟାକିଂ ପ୍ୟାକେଟ୍ ଖାଦ୍ୟ ଆସୁଛି ସାର୍, ତା'ର କିଛି ଲିଭର ସହ ସମ୍ପର୍କ ଖରାପ କରିବାର କିଛି ଦେଖନ୍ତୁ ଫାଷ୍ଟଫୁଡ଼ ବା ପ୍ୟାକେଟ୍ ଫୁଡ଼ ଡେଫିନେଟଲି ଆପଣଙ୍କର ଫ୍ୟାଟି ଲିଭର କରିବ, ସେଥିରେ ଆପଣଙ୍କର କୋଲେଷ୍ଟ୍ରଲ ବଢ଼ିବ, ଫ୍ୟାଟି ଲିଭର କରିବ, ଆଉ ଫ୍ୟାଟି ଲିଭର ମଧ୍ୟ ଦେଖନ୍ତୁ କିଛି ଦିନ ପରେ ସେଇଟା କ୍ରୋନିକ୍ ଲିଭର ଡିଜିଜ୍ରେ ପରିଣତ ହୋଇପାରେ ଏବଂ ବେଳେବେଳେ ଲିଭର କ୍ୟାନ୍ସର ଆଡ଼କୁ ମଧ୍ୟ ଗତି କରିପାରେ, ସେଥିପାଇଁ ଆପଣଙ୍କର ଫାଷ୍ଟଫୁଡ଼ ଜଙ୍କ୍ ଫୁଡ଼ ଖାଇବାଟା ଉଚିତ ନୁହେଁ। କେତେ ବୟସର ବ୍ୟକ୍ତିଙ୍କ ପାଖରେ କିଡ଼ନୀ ରୋଗ ସମସ୍ୟା ଥାଏ ନା ଛୋଟ ପିଲାଙ୍କ ପାଖରେ ମଧ୍ୟ? ଆପଣ ଦେଖନ୍ତୁ ଏଇଟା କିଡ଼ନୀ ରୋଗଟି ସବୁ ବର୍ଗର ଲୋକଙ୍କ ପାଖରେ ଦେଖାଯାଏ, ଯେମିତି ଆପଣଙ୍କର ବଡ଼ ଲୋକଙ୍କର କେସ୍ରେ ଯେମିତି ଆପଣଙ୍କର ଡାଇବେଟିସ୍ ବ୍ଲଡ଼ ପ୍ରେସର ମୁଖ୍ୟ କାରଣ, ଛୋଟ ପିଲାଙ୍କ କେସ୍ରେ ମଧ୍ୟ ଏଇଟା ଦେଖାଯାଏ, ଯେଉଁଥିରେ ଯେଉଁମାନଙ୍କର ପ୍ରୋଟିନୁରିଆ ବା ଚାଇଲ୍ଡହୁଡ଼ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ଗୋଟେ ରୋଗ ଅଛି, ସେଥିରେ ତାଙ୍କର କିଡ଼ନୀ ଆକ୍ରାନ୍ତ ହୋଇପାରେ। ଆଉ ଗୋଟେ ହେଉଛି କଞ୍ଜେନିଟାଲ୍ ଡିଜିଜ୍, ପିଲାବେଳୁ ଜନ୍ମରୁ ଗୋଟେ ଗୋଟେ କିଡ଼ନୀ ତାଙ୍କର ଛୋଟ ହୋଇଥାଏ, ଆଉ ଗୋଟେ କିଡ଼ନୀ ଠିକ୍ ଭାବରେ ଡେଭଲପ୍ ନ ହୋଇଥାଏ, ଆଉ ବେଳେବେଳେ ତାଙ୍କର ରିଫ୍ଲକ୍ସ ଡିଜିଜ୍ ଥାଏ, ଯେଉଁମାନେ କି ପରିସ୍ରାଟା ବ୍ୟାକ୍ କରିଯାଏ କିଡ଼ନୀକୁ, ସେଇଟା କହୁଛି ରିଫ୍ଲକ୍ସ ନେଫ୍ରୋପାଥି, ଆଉ ଗୋଟେ ହେଉଛି ପୋଷ୍ଟିଭିତରେ ଭାଲ୍, ଏଇଭଳିଆ କେତୋଟି ରୋଗରେ ପିଲାମାନଙ୍କ ମଧ୍ୟ କିଡ଼ନୀ ଏଫେକ୍ଟ ହେବାର ସମ୍ଭାବନା ଅଛି। ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।